ଅଫିସ ଭିତରେ ମଦ ଆସର ବାବୁଙ୍କୁ ମଦ ପେଗ ତିଆରି କରି ବଢାଇ ଦେଉଛନ୍ତି କର୍ମଚାରୀ ଡ୍ୟୁଟି ଆୱାର ଭିତରେ ଟେବୁଲରେ ବସି ବିନ୍ଦାସ ମଦ ପିଉଛନ୍ତି ବଡ଼ ଅଫିସର ଆଉ ଥରେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ ଜଣେ ବୟସ୍କ ବ୍ୟକ୍ତି ମଦ ବୋତଲରୁ ଗ୍ଲାସରେ ଢାଳୁଛନ୍ତି ଆଉ ଜଣେ ବ୍ୟକ୍ତି ଟେବୁଲରେ ବସି ମଦ ପିଉଛନ୍ତି ଏ ଦୃଶ୍ୟ ହେଉଛି ଭଦ୍ରକ ଚାନ୍ଦବାଲି ଧାମରାରେ ଥିବା ଅତିରିକ୍ତ ତହସିଲଦାରଙ୍କ କାର୍ଯ୍ୟାଳୟର ଆଉ ମଦ ପିଉଥିବା ବାବୁ ହେଉଛନ୍ତି ଖୋଦ ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ରମ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଅତିରିକ୍ତ ତହସିଲଦାର ଅଫିସ ଭିତରେ ନିଶାରେ ଚୁର ହୋଇଛନ୍ତି ଅଫିସ ଭିତରେ ବିନ୍ଦାସ ପିଉଛନ୍ତି ମଦ ନିଶାଶକ୍ତ ଅଫିସରେ ବସି କାମ କରୁଛନ୍ତି ତେବେ ଅନୁମାନ କରନ୍ତୁ ବଡ଼ବାବୁ କେମିତି ବସି କାମ କରୁଥିବେ ଏ ସମ୍ପର୍କରେ ଆମେ ତହସିଲଦାରକୁ ଯୋଗାଯୋଗ କରିଥିଲୁ ସେ କହିଛନ୍ତି ଅତିରିକ୍ତ ତହସିଲଦାରଙ୍କର ଏହା ନୀତିଦିନିଆ କାରବାର ଯେତେ କହିଲେ ବି ସେ ସୁଧୁରୁ ନାହାନ୍ତି ସେ ଏକ୍ସକ୍ଲୁସିଭ ଭିଜୁଆଲକୁ ଆଉଥରେ ଦେଖନ୍ତୁ ଡ୍ୟୁଟି ଆୱାର ଭିତରେ ଟେବୁଲରେ ବସି ବିନ୍ଦାସ ମଦ ପିଉଛନ୍ତି ଅତିରିକ୍ତ ତହସିଲଦାର ଏବଂ ଅତିରିକ୍ତ ତହସିଲଦାରଙ୍କ କାର୍ଯ୍ୟାଳୟର ଦୃଶ୍ୟ ଯାହାକି ଭଦ୍ରକ ଚାନ୍ଦବାଲି ଧାମରାରେ ଥିବା ଅତିରିକ୍ତ ତହସିଲଦାରଙ୍କ କାର୍ଯ୍ୟାଳୟର ଦୃଶ୍ୟ ଏବଂ ମଦ ପିଇଛନ୍ତି ବାବୁ ମଦ ପିଉଛନ୍ତି ତାଙ୍କୁ ପେଗ୍ ବନା ହୋଇକି ମଧ୍ୟ ଦିଆଯାଉଛି ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ଅତିରିକ୍ତ ତହସିଲଦାର ଅଫିସ ଭିତରେ ନିଶାରେ ଚୁର ହୋଇଛନ୍ତି